ଶିକ୍ଷକଙ୍କ ଅନଲାଇନ୍ କ୍ଲାସ୍ରେ ଚାଲିଥିଲା ବ୍ଲୁ ଫିଲ୍ମ, ଯାହାକୁ ଦେଖି ଶିକ୍ଷୟିତ୍ରୀ ବେହୋସ ହୋଇପଡ଼ିଲେ। ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଡିଟେଲ୍ସ ଭାବେ କହୁଛୁ, ଆପଣମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତେବେ ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର୍ କରିବେ। ଆଉ ଯଦି ଏଭଳି ନ୍ୟୁଜ୍ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଏବେ ଆସିଛି ଏକ ଲଜ୍ଜାଜନକ ଘଟଣା, ଯାହା ସାମ୍ନାକୁ ଆସିଛି। ଆଜିକାଲି ପିଲାଙ୍କ ପାଠପଢ଼ା ସବୁ ଅନଲାଇନ୍ ହୋଇଗଲାଣି, କିନ୍ତୁ ଏଥିରେ ମଧ୍ୟ ଏକ ତ୍ରୁଟି ପରିଲକ୍ଷିତ ହୋଇଛି। ସ୍କୁଲ୍ରେ ଅନଲାଇନ୍ ମିଟିଂ ଚାଲିଥିବା ବେଳେ ହଠାତ୍ ପର୍ଣ୍ଣ ଭିଡ଼ିଓ ଚାଲିଥିଲା, ଯାହାକୁ ଦେଖି ସଭିଏଁ ଚମକି ପଡ଼ିଲେ। ଏହାପରେ ଶିକ୍ଷକମାନେ ଲଜ୍ଜିତ ହୋଇଥିଲେ। ଏହା ସମ୍ପୂର୍ଣ୍ଣ ଘଟଣା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରବିବାର ଦିନ ଶିକ୍ଷକଙ୍କ ଏକ ଅନଲାଇନ୍ ବୈଠକରେ ଅଶ୍ଳୀଳ ଭିଡ଼ିଓ ପ୍ରସାରଣ ଏକ ମାମଲା ସାମ୍ନାକୁ ଆସିଛି। କୁହାଯାଉଛି ଯେ ପୂର୍ବ ଦିନ ଶିକ୍ଷକ କନଫରେନ୍ସ ଗ୍ରୁପ୍ ନାମକ ଶିକ୍ଷକ ସଂଘର ଏକ ବୈଠକ ହୋଇଥିଲା। ଅନଲାଇନ୍ ବୈଠକ ଆରମ୍ଭ ହେବା ମାତ୍ରେ ଲିଙ୍କ୍ ଖୋଲିବା ପରେ ଏହା ଅଶ୍ଳୀଳ ଭିଡ଼ିଓ ଖୋଲିବା ଆରମ୍ଭ ହୋଇଯାଇଥିଲା, ଯାହା ସମସ୍ତଙ୍କୁ ଲଜ୍ଜିତ କରିଦେଇଥିଲା ଏବଂ ସେମାନେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଅଭିଯୋଗ କରିଥିଲେ। ମାମଲାର ଖୁଲାସା ପରେ ବୈଠକ ସ୍ଥଗିତ ରଖାଯାଇଥିଲା। ପୂର୍ବ ଅପରାହ୍ନ 2:30 ଆୟୋଜିତ ହୋଇଥିବା ଏହି ବୈଠକ ଲିଙ୍କ୍ରେ ଶିକ୍ଷକମାନେ କ୍ଲିକ୍ କରିବା ମାତ୍ରେ ହଠାତ୍ ସେଠାରେ ଅଶ୍ଳୀଳ ଭିଡ଼ିଓ ଖେଳିବା ଆରମ୍ଭ କରିଗଲା। ଚିତ୍କାର, ଠପ୍ ଠପ୍ ଶବ୍ଦ ସହିତ ଅଶ୍ଳୀଳ ଶବ୍ଦ ଏବଂ ଅଶ୍ଳୀଳ କ୍ରିୟା ସବୁ ହଠାତ୍ ପରଦାରେ ଦେଖିବାକୁ ମିଳିଲା। ଏହି ମିଟିଂରେ ଥିବା ଜଣେ ମ୍ୟାଡ଼ାମ୍ ଏହି ଭିଡ଼ିଓ ଦେଖି ବେହୋସ ହୋଇଯାଇଥିଲେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ଏହାର ପ୍ରକୃତ ରହସ୍ୟ ହେଉଛି ଯେ ଏହା ହ୍ୟାକ୍ କରାଯାଇଛି। ଏ ଲିଙ୍କ୍ଟିକୁ ହ୍ୟାକ୍ କରାଯାଇଥିଲା। ଦେଖନ୍ତୁ, ଏ ଲିଙ୍କ୍ଟିକୁ ହ୍ୟାକ୍ କରିବା ପରେ ସେ ହାକର୍ ଯାହା ବି କରିବ ଏମାନେ ଦେଖିବେ। ଏହା ସମ୍ପୂର୍ଣ୍ଣ ରିପୋର୍ଟ ଧରା ପଡ଼ିଲାଣି। ବର୍ତ୍ତମାନ ହାକର୍କୁ କେଉଁ ଦଣ୍ଡ ଦିଆଯିବ ତାହା ବି କମେଣ୍ଟ ବକ୍ସରେ କମେଣ୍ଟ କରିବା ଆବଶ୍ୟକ ରହୁଛି। ନମସ୍କାର।